ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ପାଇଁ ସରକାରୀ ସହାୟତା ନିମନ୍ତେ ଆବେଦନ। ତ ଦେଖିପାରୁଥିବେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଟିକେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। କାହିଁକି ନା ଯେଉଁମାନଙ୍କର ଫସଲ ଚାଷ ଜମି କ୍ଷୟକ୍ଷତି ହେଇଛି, ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିଲା, ସେମାନେ ପୂର୍ବରୁ ଫସଲ ବୀମା କରିନଥିଲେ। ସେମାନେ ଏଇ ଫର୍ମଟିକୁ ଏଇ ଫର୍ମ ଫିଲ୍ଅପ୍ କରିକି ଦେଲେ ସେମାନଙ୍କର ପଇସା ଆସୁଛି। ଆଉ ସେ ପଇସା ମଧ୍ୟ ଆସିଛି। ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଗେ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆମେ ଆଗକୁ ଡିସିସନ୍ କରିବା। ଦେଖିପାରିବେ ଲୋକଙ୍କର ପଇସା ବି ଏପର୍ଯ୍ୟନ୍ତ ଆସି ସାରିଲାଣି। ସୋ ଆପଣମାନେ ଦେଖିପାରୁଥିବେ ଇଏ ଗୋଟେ ପେମେଣ୍ଟ ଆସିଛି 4,337 ଟଙ୍କା କ୍ରେଡିଟେଡ୍ ଟୁ ଆକାଉଣ୍ଟ ନମ୍ବର ଏତିକି। ଏଇ ଡେଟ୍ରେ ଦେଖିପାରୁଥିବେ 9/1/2025ରେ SBI ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି DBT ବାଇ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଗଭର୍ଣ୍ଣମେଣ୍ଟ ଯେଉଁ DBT ମାଧ୍ୟମରେ ଯେମିତି ଆମର ପଇସା ଛାଡ଼ା ହେଇ ସେଇଭଳିଆ ହିସାବରେ ପଇସା ଆସୁଛି। ଆଉ ଗୋଟେ ଦେଖିପାରୁଥିବେ 15,462 ଟଙ୍କା 9/1/2025 ସେଇ SBI ଆକାଉଣ୍ଟକୁ ଆସିଛି। DBT ମାଧ୍ୟମରେ ପଇସା ଆସିଛି /ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଦେଖିପାରୁଥିବେ ଏଇଭଳିଆ ଭାବରେ ପଇସା ଆସିଛି। ଯେଇଟା ଆମ ବର୍ଦ୍ଧନ ଅନଲାଇନ୍ ସେବା ଗ୍ରୁପ୍ରେ ମଧ୍ୟ ଆମେ ଛାଡ଼ି ଦେଇଛୁ। ଯେଉଁ ଚାଷୀମାନେ ଖରିଫ ଫସଲ ବୀମା କରିଥିଲେ ଏବଂ କ୍ଲେମ୍ ପଞ୍ଜୀକରଣ କରିଥିଲେ ସେମାନଙ୍କ ଆକାଉଣ୍ଟକୁ ପଇସା ଯିବା ଷ୍ଟାର୍ଟ ହେଇ ସାରିଲାଣି। ଠିକ୍ ଅଛି, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପ୍ରତିବର୍ଷ ଫସଲ ବୀମା ଗୋଟେ ନିଶ୍ଚିନ୍ତ କରି ରଖନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯେଉଁମାନଙ୍କର ଫସଲ ବୀମା କରିନଥିଲେ ସେମାନେ କେମିତି ପଇସା ପାଇବେ ସେ ମଧ୍ୟ ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ। ସେମାନେ କ'ଣ କରିବେ ନା, ଏଇଭଳିଆ ଯେଉଁ ଫର୍ମଟା ରହିଲା ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ପାଇଁ ସରକାରୀ ସହାୟତା ନିମନ୍ତେ ଆବେଦନ, ଏଇ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଚାଷୀଙ୍କ ନାମ, ଆପଣମାନଙ୍କର ନାମ ଯାହା ଥିବ ଆପଣମାନେ ଏଇ ଜାଗାରେ ନାମଟିକୁ ଲେଖିବେ। ତାପରେ ଆସିଲା କ'ଣ ନା ପିତା ସ୍ୱାମୀଙ୍କ ନାମ, ପିତା ସ୍ୱାମୀଙ୍କ ନାମ ଜାଗାରେ ଆପଣମାନେ ଏଇଠି ଆପଣମାନଙ୍କର ନାମ ଲେଖିବେ। ତାପରେ ମୋବାଇଲ ନମ୍ବର ଯାହା ଥିବ ଆପଣମାନେ ଲେଖିଦେବେ। ତାପରେ ଠିକଣା ଆପଣମାନଙ୍କର ଆଡ୍ରେସ୍ ଯାହା ଥିବ ଆପଣମାନେ ଲେଖିନେବେ। ସୋ ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ ନା ଏସବୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଗ୍ରାମ ପଞ୍ଚାୟତ, ତାପରେ RI ସର୍କଲ୍ ଆପଣମାନଙ୍କର ଯାହା ଲେଖିଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC କୋଡ଼୍ ଆପଣମାନେ ଦେଇନେବେ। ବ୍ୟାଙ୍କର ନାମ ଠିକଣା ସବୁ ଦେଇନେବେ। ଦେଇ ସାରିଲା ପରେ ମୌଜାର ନାମ, ମାନେ କେଉଁ ଜମି ଆପଣମାନଙ୍କର କ୍ଷୟକ୍ଷତି ହେଇଛି ସେଇଟା କେଉଁ ମୌଜାର ଅଛି ତାର ଡିଟେଲ୍ସଟା ଦେବେ। ତାପରେ ଖାତା ନମ୍ବରଟା ଆପଣମାନେ ପକାଇବେ। ଆପଣମାନଙ୍କର ଯେଉଁ ଖାତା ନମ୍ବରଟା ଯାହା ଥିବ ଖାତା ନମ୍ବରଟା ପକାଇବେ। ଖାତା ନମ୍ବର ପକାଇଲା ପରେ ପ୍ଲଟ୍ ନମ୍ବରଟିକୁ ସିଲେକ୍ଟ କରିନେବେ। ଯେଉଁ ପ୍ଲଟ୍ ଆପଣମାନଙ୍କର କ୍ଷତି ହେଇଛି ସେଇ ପ୍ଲଟ୍ ନମ୍ବରଟା ଏଠି ଲେଖିବେ। ତାପରେ ଖାତା ରୟତଙ୍କ ନାମ, ଏଇଟା ହେଉଛି କ'ଣ ନା ଯେଉଁ ଖାତା ରୟତଙ୍କ ଚାଷୀଙ୍କ ସହ ସମ୍ପର୍କ, ମାନେ ଯେଉଁଟା ଯେଉଁ ଜମି ପଟାଟା ଦେବେ କି ସେଇଟା ଯଦି ଭାଗ ଚାଷୀରେ ହେଇଥିବେ ତାଙ୍କର ଚାଷ ଜମି ଯିଏ କରୁଛନ୍ତି ତାଙ୍କର ସହିତ ସମ୍ପର୍କ କ'ଣ ସେଇଟା ଲେଖିବାକୁ ପଡ଼ିବ। ଯଦି ନିଜର ଜମି ହେଇଥିବ ଆକୁ ନ ଲେଖିଲେ ବି ଚଳିବ। ତାପରେ ଫସଲ କ୍ଷୟକ୍ଷତି ହୋଇଥିବା କ୍ଷେତ୍ରର ରକବା ଏକର ଡିସିମିଲ୍ରେ, ମାନେ କେତେ ଏକର ଫସଲ ଆପଣମାନଙ୍କର କ୍ଷୟକ୍ଷତି ହେଇଛି ତା ଡିସିମିଲ୍ କିମ୍ବା ଏକରରେ ଆପଣମାନେ ଏଇଠି ଦର୍ଶାଇବେ। ଏଇ ଯେଉଁ ବକ୍ସରେ ସବୁ ଓଡ଼ିଆରେ ଲେଖା ହେଇଛି, ଆପଣମାନେ ପଢ଼ିକି ସବୁକିଛି ଲେଖିପାରିବେ। ଯଦି ବା କୌଣସି ଡାଉଟ୍ ହେଉଛି ଆମକୁ କମେଣ୍ଟ କଲେ ଆମେ ତା'ର ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବୁ। ତା ପୂର୍ବରୁ ଆପଣମାନେ ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ ଆମେ ସବୁର ଇନଫର୍ମେସନ୍ ଭିଡ଼ିଓ କରିବା ପୂର୍ବରୁ ହ୍ୱାଟ୍ସଆପ୍ ଟେଲିଗ୍ରାମରେ ତା'ର ଗୋଟେ ଛୋଟ ଇନଫର୍ମେସନ୍ ଦେଇଥାଉ। ସୋ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ତାପରେ କହିଲା ଧାନ ମଣ୍ଡିର ନାମ। ଯଦି ଆପଣମାନେ ଧାନ ମଣ୍ଡିରେ ଦେଉଛନ୍ତି ତାର ନାମ ଲେଖିବେ, କେଉଁ ମଣ୍ଡିରେ ଦେଉଛନ୍ତି। ଟୋକନ୍ ନମ୍ବର ଆପଣମାନେ ପକାଇବେ। ସେ ଯେଉଁ ଧାନ ମଣ୍ଡିରେ ଦେଉଥିବେ ଯେଉଁ ଟୋକନ୍ ନମ୍ବର ଆପଣମାନଙ୍କୁ ମିଳିଥିବ ଟୋକନ୍ ନମ୍ବର ପକାଇବେ। ତାପରେ ଆସିଲା ଧାନ ମଣ୍ଡିରେ ଦେବାକୁ ଥିବା ଧାନର ପରିମାଣ, ମାନେ କେତେ ଧାନ ଆପଣମାନେ ମଣ୍ଡିରେ ଦେଉଛନ୍ତି ସେଇଟା ଲେଖିବେ। ଯଦି ନ ଦେଉଛନ୍ତି ତ ନାହିଁ, ତାକୁ ଛାଡ଼ିଦେଲେ ବି ଚଳିବ। ଇନ୍ସୁରାନ୍ସ ଫସଲ ବୀମା କରିଛନ୍ତି କି ହଁ କି ନାହିଁ, ଯଦି କରିଛନ୍ତି ତ ହଁ, ଯଦି ନ କରିଛନ୍ତି ତାହେଲେ ନାଁ ଲେଖିପାରିବେ। ସମ୍ପୂର୍ଣ୍ଣ ଓଡ଼ିଆରେ ବି ଫିଲ୍ଅପ୍ କରିପାରିବେ। ଯଦି ଇଂଲିଶରେ ବି ଫିଲ୍ଅପ୍ କରୁଛନ୍ତି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଘୋଷଣାନାମା। ଆପଣମାନେ ଘୋଷଣାନାମାଟା ପଢ଼ି ନେବେ। ଏତଦ୍ୱାରା ମୁଁ ସ୍ୱୀକାର କରୁଅଛି କି ଉପରୋକ୍ତ ଜମିର ଡିସେମ୍ବର 2024ରେ ହୋଇଥିବା ଆଦିନିଆ ବର୍ଷାରେ ମୋର ଧାନ ଫସଲର କ୍ଷୟକ୍ଷତି ହୋଇଅଛି। ଏଣୁ ମୁଁ ମଣ୍ଡିରେ ଧାନ ଦେଇପାରିବି ନାହିଁ। ମୋ ଦ୍ୱାରା ଦିଆଯାଇଥିବା ଉପରୋକ୍ତ ତଥ୍ୟ ସମ୍ପୂର୍ଣ୍ଣ ରୂପେ ସତ୍ୟ ଅଟେ ଏବଂ ଯଦି କୌଣସି ପରିସ୍ଥିତିରେ ଏହା ମିଥ୍ୟା ବୋଲି ପ୍ରମାଣିତ ହୁଏ ସରକାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ସମସ୍ତ ସରକାରୀ ସହାୟତା ରାଶି ମୁଁ ଫେରସ୍ତ କରିବି ଓ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଯଦି ଆପଣମାନେ ମିଛରେ
ବିଷୟରେ ଏମିତି ମାନେ ଏଇଟା ଲେଖିକିରି ଆପଣମାନେ ଦେଉଛନ୍ତି, ତାହେଲେ ସରକାରଙ୍କ ଦ୍ୱାରା ଆପଣମାନେ ନିଶ୍ଚିନ୍ତ ଦଣ୍ଡିତ ହେବେ। ଆଉ ଯେଉଁ ସହାୟତା ରାଶି ଆପଣମାନଙ୍କୁ ପ୍ରଦାନ କରାଯାଇଥିବ, ଯେଉଁ ଟଙ୍କା ଆପଣମାନଙ୍କୁ ମିଳିଥିବ, ସେ ପଇସା ଆପଣମାନେ ଫେରସ୍ତ କରିବାକୁ ବାଧ୍ୟ ହେବେ। ସୋ ନେକ୍ସଟ କହିଲା କ'ଣ, ଆବଶ୍ୟକ କାଗଜାତ। ଚାଷ ଜମି ଗୁଡ଼ିକ ପଟ୍ଟା ଜେରକ୍ସ, ବ୍ୟାଙ୍କ ଆକାଉଣ୍ଟର ପ୍ରଥମ ପୃଷ୍ଠାର ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ। ଉପରୋକ୍ତ ଦସ୍ତାବିଜ ଗୁଡ଼ିକ ମୋ ଦ୍ୱାରା ଯାଞ୍ଚ କରାଗଲା। ତାପରେ ମୋ ମେମ୍ବରଙ୍କ ସ୍ୱାକ୍ଷର, ଆପଣମାନଙ୍କର ଗୋଟେ ୱାର୍ଡ଼ ମେମ୍ବରଙ୍କ ସ୍ୱାକ୍ଷର, ୱାର୍ଡ଼ ମେମ୍ବର ଯିଏ ଥିବେ ତାଙ୍କର ଗୋଟେ ଦସ୍ତଖତ, ଆଉ ଚାଷୀଙ୍କ ସ୍ୱାକ୍ଷର ବା ଟିପ ଚିହ୍ନ, ଯେଉଁ ଚାଷୀଙ୍କର ଫିଲଅପ୍ ହେଉଛି ତାଙ୍କର ଦସ୍ତଖତ ବା ଟିପ ଚିହ୍ନ ଏଠି ନେଇନେବେ। ବାସ୍ ଏତିକି ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇ ଫର୍ମଟିକୁ ନେଇକି RI ଅଫିସରେ ସବମିଟ୍ କରିନେବେ। ସୋ ତାପରେ ଆଉ ଗୋଟେ ଆସୁଛି ଡିକ୍ଲାରେସନ୍ ଫର୍ମ। ଯଦି ଆପଣମାନେ କୌଣସି ଭାଗ ଚାଷୀ ହେଇଥିବେ, କୌଣସି ଅନ୍ୟ ଜମିରେ ଚାଷ କରୁଥିବେ, କିମ୍ବା ଆପଣମାନଙ୍କର ଯଦି ଏଇଟା ଟିକେ ଭଲସେ ବୁଝନ୍ତୁ, ଯଦି ଆପଣମାନେ ସେଇ ଫର୍ମଟି ମୁଁ ଆପଣମାନଙ୍କ ସାମ୍ନାରେ ରଖିକି ତାପରେ କହୁଛି କ'ଣ କରିବେ। ସୋ ଏଇଟା ହେଲା ସହମତି ପତ୍ର। ମାନେ ଏଇଟା କହିଲା କ'ଣ, ଆମେ ଶ୍ରୀମତୀ ଆପଣମାନଙ୍କ ଯଦି ଆପଣମାନେ ଭାଗକୁ ଚାଷ କରୁଥିବେ କିମ୍ବା ଅନ୍ୟର ଜମି ଆଣି ଚାଷ କରୁଥିବେ, ତାହେଲେ ଆପଣଙ୍କ ନାମରେ ଫିଲ୍ଅପ୍ କରିବେ। ଆଉ କାହା ଜମି ଆଣି ଚାଷ କରୁଛନ୍ତି ବା ଏଇଟା ତାଙ୍କ ଏଇଠି ଆପଣଙ୍କ ନାଁ ଲେଖିବେ, ଏଇଟା ତାଙ୍କ ନାଁ ଲେଖିବେ। ସହମତି ପତ୍ର ସିଏ ସହମତି ଦେବେ, ମାନେ ଯିଏ ଚାଷ ଆପଣମାନଙ୍କୁ ଦେଇଛନ୍ତି, ଜମିର ମାଲିକାନା ଯିଏ, ସେ ଏଇଠି ସହମତି ପତ୍ର ସହମତି ସିଏ ଦେବେ। ତାପରେ ଏଇଠି ମାନେ ଆବେଦନକାରୀ ଯିଏ, ତାଙ୍କ ନାଁ ଏଇଠି ଲେଖା ହେବ। କେଉଁଠି ନା, ମୁଁ ସେଇଟା ଏଇଠି ଦେଖାଇ ଦେଉଛି। ଏଇଠି ମୁଁ ଆପଣ ମାର୍କ କରି ଦେଖାଉଛି। ଏଇଠି ଜମିର ମାଲିକଙ୍କ ନାମ, ଆଉ ଏଇଠି ଯିଏ ଆବେଦନ କରୁଛନ୍ତି ବା ଭାଗ ଚାଷୀ ଯିଏ, ତାଙ୍କ ନାମ ଏଇ ଜାଗାରେ। ଠିକ୍ ଅଛି, ଏଇଟା ଭାଗ ଚାଷୀ ଠିକ୍ ଅଛି। ଏଠି ଭାଗ ଚାଷୀ, ଏଠି ମାଲିକ, ଏଠି ମାଲିକଙ୍କ ନାମ ଲେଖିବେ। ଠିକ୍ ଅଛି, ଏତିକି ଲେଖି ସାରିଲା ପରେ ଆପଣମାନଙ୍କର ଏସବୁ ଫିଲ୍ଅପ୍ କରି ଆମେ ଶ୍ରୀମତୀ ଆପଣମାନଙ୍କ ନାଁ ଲେଖିବେ। ତାପରେ ପିତା ସ୍ୱାମୀଙ୍କ ନାମ ମୌଜା ଲେଖିଦେବେ। ନିମ୍ନ ତହସିଲଭୁକ୍ତ ଜମିକୁ ମିଳିମିଶି ଚାଷ କରୁଅଛୁ ଓ ଉପରୋକ୍ତ ଜମି ଆମ୍ଭ ପିତା, ଜେଜେ ବାପା ଶ୍ରୀମତୀଙ୍କ ନାମରେ ରେକର୍ଡ ଅଛି। ତାହା ଗତ ଡିସେମ୍ବର 2024ରେ ହୋଇଥିବା ଅଦିନିଆ ବର୍ଷାରେ ମୋର ଧାନ ଫସଲର କ୍ଷୟକ୍ଷତି ହୋଇଅଛି। ଆମ୍ଭେ ନିମ୍ନ ସ୍ୱାକ୍ଷର କରି ଆମ୍ଭେ ସହମତି ଭିତରେ ଘୋଷଣା କରୁଅଛି ଯେ କ୍ଷୟକ୍ଷତି ବାବଦ ସରକାରୀ ସହାୟତା ରାଶି ଆବେଦନକାରୀ ଶ୍ରୀମତୀଙ୍କ ଆକାଉଣ୍ଟକୁ ପଠାଇ କରାଗଲା। ଆର ଅର୍ଥ କ'ଣ ମୁଁ ଆପଣମାନଙ୍କୁ ବୁଝାଉଛି। ସହମତି ପତ୍ରର ଅର୍ଥ କ'ଣ, ଏଇଟା ହେଉଛି ମାନେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ଜେଜେଙ୍କ ନାଁରେ ଜମି ଅଛି କି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କ ନାମରେ ଏଇଟା ଫିଲ୍ଅପ୍ କରାଯିବ। ଆଉ ଯଦି ଆପଣମାନଙ୍କର ଗୋଟେ ବାପର ତିନି ପୁଅ ଅଛନ୍ତି, ତିନି ପୁଅ ଭିତରୁ ଯଦି ଗୋଟେ ପୁଅ ଚାଷ କରୁଛି, ସେଇ ପୁଅକୁ ଆପଣମାନେ ସେଇ ପୁଅ ଆକାଉଣ୍ଟକୁ ପଇସା ଯାଉ ବୋଲି ଆପଣମାନେ ସହମତି ପତ୍ରରେ ଆପଣ ଏଇଟା ଫିଲ୍ଅପ୍ କରିକି ଆପଣମାନେ ଦେବେ କି ଆମେ ଏହା ଲେଖୁଛୁ କି ସହମତି ପତ୍ର ଏଇ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଉ ବୋଲି ଆମେ ସହମତି ଦେଉଛୁ। ତାର ମୌଜା, ଖାତା ନମ୍ବର, ପ୍ଲଟ୍ ନମ୍ବର ଆକୁ ସବୁ ପକେଇକି ଏଇଟା ଫିଲ୍ଅପ୍ କରିବେ ସହମତି ପତ୍ର। ଏଇଭଳି ଭାବରେ ସହମତି ପତ୍ର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଆକୁ କ'ଣ କରିବେ ନା RI ଅଫିସରେ ସବମିଟ୍ କରିବେ। RI ଅଫିସରେ ସବମିଟ୍ କଲା ପରେ କିଛି ଦିନ ଭିତରେ ଆପଣମାନଙ୍କର ଯଦି ଭେରିଫାଏ ହେବ, ଭେରିଫାଏ ହେଲା ପରେ ଆପଣମାନଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ସୋ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।